कितने? 200 जहाँ मर्जी। ले चूंगी जगह पे। आ जा, जगह दे रहा हूँ, आ तो जाओ। दे पुणी करा तेरी पुणी करूंगी दे। ଖୋଲା ଜାଗାରେ ଚାଲିଛି ଦେହ ବେପାର। ଖୁବ୍ ଶସ୍ତାରେ ମଜା ନେଉଛନ୍ତି ଗ୍ରାହକ। ଆପଣମାନେ ଟିକେ ଏ ଦୃଶ୍ୟ ଉପରେ ନଜର ପକାଇ ଦିଅନ୍ତୁ। कितने? 100 200 दे। 100 में तो करके जाते कौन करके जा 100 में? जाते हूँ। चलो। यार दोस्त मेरा आता है इधर। ना ना यार दोस्त आवा तेरा बताइए 200 रुपये है। ଖୋଲା ମେଲାରେ ଖୁଲମଖୁଲା ଚାଲିଛି ଦେହ ବେପାର। ପ୍ରଚଣ୍ଡ ଖରାରେ ଲୋକମାନେ ଘରରୁ ବାହାରୁ ନଥିବା ବେଳେ ଦେହଜୀବୀମାନେ ଗଛ ମୂଳେ ବସି କାହାକୁ ଖାତିର ନ କରି ବେପାରୁଆ ଭାବେ ଖୁଲମଖୁଲା 100 ଟଙ୍କା ନେଇ କରୁଛନ୍ତି ଦେହଦାନ ଏବଂ ଗାଦି ଭାବେ ବ୍ୟବହାର କରୁଛନ୍ତି ଏକ ଜରି ଅଖା। ଗଛ ଛାଇକୁ ଖୋଲା ପବନ, ପୁରା ପ୍ରାକୃତିକ ଏସି, ଏହାର ଫୁଲ୍ ମଜା ନେଉଛନ୍ତି ଦେହଜୀବୀ ଆଉ ଗ୍ରାହକ। 100 ଟଙ୍କାରେ ସବୁକିଛି ପାଇ ଗ୍ରାହକମାନେ ପୁରା ଖୁସ୍ ହେଉଛନ୍ତି। ଦେଖୁନାହାନ୍ତି 3 ଜଣ ଦେହଜୀବୀ ରାସ୍ତା କଡ଼ରେ ବସି କେମିତି ଗ୍ରାହକମାନଙ୍କୁ କଥା ହେଉଛନ୍ତି। कितने? 200 जहाँ मर्जी। ले चूंगी जगह पे। आ जा, जगह दे रहा हूँ, आ तो जाओ। दे पुणी करा तेरी पुणी करूंगी दे। ଯାହାକୁ 100, ଯାହାକୁ 200, ଯିଏ ଯାହାକୁ ଯେତେ ରେଟ୍ରେ ଛିଡ଼ିଲା ସେତିକିରେ ଚାଲିଛି ଖୋଲା ମେଲା ଦେହ ବେପାର।